बारक मोर पिता पुत्र पवित्र आत्मांकर गौरव हेउ ख्रीष्टरे मोर प्रिय भाई भौणी प्रभु जीशुंकर प्रेममय नामरे एवं मधुर नामरे मु आपण मानको समस्तंकु मोर स्नेहर नमस्कार जणाए एवं एई समय रे आमानकर आत्मिक पिता महामहिम मेट्रोपॉलिटन हिज होलीनेस मोरान मोर आथनेसियस प्रथम मेट्रोपॉलिटन कर आशीर्वाद शुभेच्छा नमस्कार आपण मानको समस्तंकु मु जणाए प्रभु को आम धन्यवाद देवा जे प्रभु आमानकु जीवित मानक मध्यरे बास करिवा पई सुजोग देले एई वर्षटी सारा से आमानकु बंचे रखिले एवं एई वर्षर शेष मास जहा कि आमाने बड़ दिन मास बोली कहू थाउ एई डिसेंबर मासर आमानकु एई तृतीय सप्ताह रे पदार्पण करिवा पई देखिवा पई प्रभु सुजोग देइचंती आउ किछि दिन परे डिसेंबर 25 तारिख रे आमाने समस्ते बड़दिन अर्थात प्रभु जीशु ख्रीष्टंकर जयंती आम पालन करिबा प्रभु जीशु आम समस्त जगत को आसी थिले से दिन को से सत्यता को से संवाद को आम स्वीकार करी आमने प्रभु निकट रे निजर कृतज्ञता अर्पण करी आम धन्यवाद करिवार समय आसुअछि आईपाई आपण मान समस्त बड़दिन नमस्कार मु आपण मानक जणाए एवं प्रभु को आमने धन्यवाद दे जे प्रभु आमान को बिलीवर्स ईस्टर्न चर्च परिवार भावरे पुनर्बार एकत्र हेबा पाई आराधना करिबा पाई उपासना करिबा पाई सहभागिता पाइबा पाई प्रभु सुजोग देइचंती आपण मानंकर सहित ए सुंदर सहभागिता पाइथिबारु एवं प्रभुंकर वाक्य परिवेषण करिबा पाई प्रभु मते सुजोग देइथिबारु मु प्रभु को धन्यवाद देवा संगे संगे आपण मानको समस्त मध्य धन्यवाद जणाए आमाने आमानकर ध्यानर निमन्ते प्रभु को वाक्यरु जो शास्त्र पाठ करा जायछि जिसाए भविष्य वक्तांक ठारु तांकर पुस्तकरु आमाने पाठ करिछु गीत संहिता पाठ कराउछि रोमिय पत्र आमाने पाठ करिछु एवं साधु जोहनंकर सुसमाचार रो मध्य माने पाठ करिअछु एवं प्रसंग भावरे जा निया जायछि प्रसंग भावरे जा लेखा अछि परमेश्वर ताहांक परित्राणर प्रतिज्ञा पूर्ण करंती परमेश्वर ताहांक परित्राणर प्रतिज्ञा पूर्ण करंती इंग्राजीरे एपरि लेखा अछि गॉड फुलफिल्स हिज प्रॉमिस ऑफ सल्वेशन आमने जानु जे आमानकर परमेश्वर प्रतिज्ञा करंती एवं प्रतिज्ञा पालन करंती रक्षा करंती बाइबल रे आमने प्रभुंकर प्रतिज्ञा विषय रे अनेक जानिअछु केई केई बाइबल विशारद प्रभुंकर वाक्यरु सेमाने ईश्वरंकर प्रतिज्ञा बा बाइबल रे जे सब प्रतिज्ञा गुडिक अछि ता गणना करी सेमाने कहंती 7000 रु अधिक प्रतिज्ञा प्रभु लोकमानंक निमन्ते करि अछंती बा लोकमानंक निमन्ते देइ अछंती एवं से मध्यरु प्राय अधिकांश प्रतिज्ञा पूर्ण होइ आसि अछि एवं समस्त प्रतिज्ञा मध्यरे परित्राणर प्रतिज्ञा उद्धारर प्रतिज्ञा अति स्पष्ट भावरे प्रभुंकर वाक्यरे लेखा अछि आउ ए उद्धार ए प्रतिज्ञा काहीकि आसिला आमने जानु कारण ईश्वर मनुष्य को जेतेबेले सृष्टि करिले निर्माण करिले ईश्वर एवं मनुष्य मध्यरे जो उद्देश्य रे प्रभु सृष्टि करिथिले मनुष्य सहित सहभागिता स्थापन करिबा पाए पिता एवं संतानर पिता एवं पुत्रर संबंध को रखिबा पाए मनुष्य सहित चलिबा पई आलाप करिबा पई गमनागमन करिबा पई एवं मनुष्य को सृष्टि करिले जेपरी से ए जगत को से शासन करिबो
ଜଗତ ଉପରେ ସେ କର୍ତ୍ତୃତ୍ୱ କରିବ, ଅଧିକାର କରିବ, ଏବଂ ମନୁଷ୍ୟକୁ ସୃଷ୍ଟି କରିଲେ ଯେପରି ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟ କେବଳ ପରମେଶ୍ୱରଙ୍କୁ ପ୍ରେମ କରିବ, ସମସ୍ତ ହୃଦୟ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ, ସମସ୍ତ ହୃଦୟ ଦେଇ, ଆତ୍ମା ଦେଇ ସେ ତାଙ୍କୁ ପ୍ରେମ କରିବ, ଏବଂ ମନୁଷ୍ୟକୁ ସୃଷ୍ଟି କରିଲେ ଯେପରି ସେ ଈଶ୍ୱରଙ୍କର ସମସ୍ତ ଆଶୀର୍ବାଦ ସେ ଗ୍ରହଣ କରିବ, ପାଇବ, ଏବଂ ଈଶ୍ୱରଙ୍କ ସହିତ ଏକ ନିବିଡ଼ ସମ୍ବନ୍ଧ ମଧ୍ୟରେ ଚାଲିବ। ମନୁଷ୍ୟ ସେ ସମସ୍ତ ଆଶୀର୍ବାଦ ପାଉଥିଲା। ଏକ ଆନନ୍ଦର ସମୟ ମଧ୍ୟରେ ମନୁଷ୍ୟର ଜୀବନ ଯାଉଥିଲା। କେବେ ଦୁଃଖ ନଥିଲା, ନିରାଶ ନଥିଲା, ରୋଗ ନଥିଲା, ସଙ୍କଟ ନଥିଲା, ଅଭାବ ନଥିଲା, ଚିନ୍ତା ନଥିଲା। ଏକ ସୁନ୍ଦର ସାବଲୀଳ, ଏକ ଶାନ୍ତ ସ୍ଥିର ଜୀବନ, ପରିପୂର୍ଣ୍ଣ ଜୀବନର ମଧ୍ୟରେ ମନୁଷ୍ୟ ଜୀବନ କାଟୁଥିଲା। କିନ୍ତୁ ଆମମାନେ ଜାଣୁ, ପାପ ପ୍ରବେଶ କରିଲା। ପାପ ଯେତେବେଳେ ପ୍ରବେଶ କରିଲା, ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ପୃଥକ କରିଦେଲା, ଅଲଗା କରିଦେଲା, ଛିନ୍ନ କରିଦେଲା, ଏବଂ ଈଶ୍ୱରଙ୍କର ଯେ ପ୍ରତିମୂର୍ତ୍ତି, ଈଶ୍ୱରଙ୍କର ଯେ ସ୍ୱଭାବ, ଈଶ୍ୱରଙ୍କର ଯେ ଗୁଣ, ଈଶ୍ୱରଙ୍କର ଯେ ଧାର୍ମିକତା, ଈଶ୍ୱରଙ୍କର ଯେ ପବିତ୍ରତା, ଈଶ୍ୱର ଦତ୍ତ ପବିତ୍ରତା, ଈଶ୍ୱରଙ୍କର ସେଇ ଜୀବନକୁ ସେ ବିକୃତ କରିଲା, ଧ୍ୱସ୍ତ ବିଧ୍ୱସ୍ତ କରି ଚୋରମାର କରିଦେଲା। ମନୁଷ୍ୟର ମଧ୍ୟରେ ଯେ ଈଶ୍ୱରୀୟ ସ୍ୱଭାବ ଥିଲା, ଈଶ୍ୱରଙ୍କର ଗୁଣ ଥିଲା, ଈଶ୍ୱରଙ୍କର ଜୀବନ ଥିଲା, ତାକୁ ସେ ବିକୃତ କରିଲା, ତାକୁ ନଷ୍ଟ କରିବାକୁ ଲାଗିଲା। ମନୁଷ୍ୟ ଈଶ୍ୱରଙ୍କ ଠାରୁ ଅଲଗା ହୋଇଗଲା। ଈଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ଏକ ଶୂନ୍ୟ ସ୍ଥାନ ତିଆରି ହେଲା। ଯେଉଁ ମନୁଷ୍ୟକୁ ନିଜର ପ୍ରତିମୂର୍ତ୍ତିରେ ଆଦରର ସହିତ ଈଶ୍ୱର ସୃଷ୍ଟି କରିଥିଲେ, ସେହି ମନୁଷ୍ୟ ଈଶ୍ୱରଙ୍କର ଶତ୍ରୁ ହୋଇଗଲା, ଶତ୍ରୁତା ଆଚରଣ କରିଲା। ଯେଉଁ ମନୁଷ୍ୟକୁ ଈଶ୍ୱରୀୟ ଗୁଣ ଦେଇ ସ୍ୱର୍ଗର ମନୁଷ୍ୟ ଭାବରେ ନିର୍ମାଣ କରିଥିଲେ, ସେ ନରକ ଗାମୀ ହେବାକୁ ଲାଗିଲା, ନରକ ଯାତ୍ରୀ, ଏକ ଶୂନ୍ୟ ସ୍ଥାନ, ମନୁଷ୍ୟର ଜୀବନ ଏକ ବଡ଼ ଶୂନ୍ୟ ସ୍ଥାନ। ଆଉ ସେ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ ମନୁଷ୍ୟ ଯେତେ ପ୍ରକାର ଉପାୟ, ଯେତେ ପ୍ରକାର ବ୍ୟବସ୍ଥା କରିଲା, ସେ ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ, ସେ ଅଭାବକୁ ପୂର୍ଣ୍ଣ କରିବା ପାଇଁ, ସେ ଭଙ୍ଗା ଜୀବନକୁ ଆଉଥରେ ଗଢ଼ିବା ପାଇଁ ଯେତେ ପ୍ରୟାସ କଲା, ଯେତେ ଉଦ୍ୟମ କଲା, ଅର୍ଥ, ଧନ, ଜ୍ଞାନ, ବୁଦ୍ଧି, ମାନ ସମ୍ମାନ, ଏ ସମସ୍ତ ଦ୍ୱାରା ହେଇପାରେ ମନୁଷ୍ୟ ସେଇ ପୁନର୍ବାର ସେ ସ୍ୱର୍ଗୀୟ ଆନନ୍ଦ, ସ୍ୱର୍ଗୀୟ ଜୀବନ, ପୂର୍ଣ୍ଣତାର ଜୀବନ ଫେରିପାଇବ, ଏଇ ଆଶାରେ ମନୁଷ୍ୟ ଦିନ ରାତି ଚେଷ୍ଟା କରିବାକୁ ଲାଗିଲା। ଏବଂ ପାପ କରିବା ଦ୍ୱାରା ମନୁଷ୍ୟ ଏକ ପାପର ଚକ୍ର ବ୍ୟୁହରେ ପଡ଼ିଗଲା, ଏକ ପାପର ଶୃଙ୍ଖଳି ବା ଶୃଙ୍ଖଳ ଯେ ବଲା ହୁଏ, ଶୃଙ୍ଖଳା ତାର ମଧ୍ୟରେ ପଶିଗଲା। ଆଉ ଯେତେ ଚେଷ୍ଟା କରୁଛି ସେଥିରୁ ବାହାରିବା ପାଇଁ, ଆଉ ସେ ବାହାରି ପାପ ଅଧିକ ହେବାକୁ ଲାଗିଲା, ପାପ ବଢ଼ିବାକୁ ଲାଗିଲା, ପାପ ବଢ଼ିବାକୁ ଲାଗିଲା। ଏବଂ ବାଇବଲରେ ଲେଖା ଅଛି, ପାପର ବେତନ ମୃତ୍ୟୁ। ଅନ୍ୟ ସମସ୍ତ ବିଷୟ ଦ୍ୱାରା ମନୁଷ୍ୟ ସେ ପାପକୁ ସମାଧାନ କରିବା ପାଇଁ, ପାପକୁ ନଷ୍ଟ କରିବା ପାଇଁ, ପାପର ଜୀବନଠାରୁ ଦୂରେଇ ଯିବା ପାଇଁ, ପାପରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କଲା। ଅନେକ ଦାନ ଧର୍ମ, ଅନେକ ଧର୍ମକର୍ମ ଦ୍ୱାରା, ଅନେକ ପ୍ରକାର ଶାରୀରିକ ଯନ୍ତ୍ରଣା ଦ୍ୱାରା ଏବଂ ତପସ୍ୟା ଦ୍ୱାରା, ହୁଏତ ଅନେକ ପ୍ରକାର ଉତ୍ତମ କାର୍ଯ୍ୟ ଦ୍ୱାରା ମଧ୍ୟ ମନୁଷ୍ୟ ପୁନର୍ବାର ସେଇ ଈଶ୍ୱର ଦତ୍ତ ସେଇ ସାଦୃଶ୍ୟ ମଧ୍ୟକୁ, ତାଙ୍କର ସହଭାଗିତା ମଧ୍ୟକୁ ଫେରିଯିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସକ୍ଷମ ହେଇନାହିଁ, ସମ୍ଭବ ହେଇନାହିଁ। ଆଉ ସେଥିପାଇଁ ସାଧୁ ପାଉଲ କହିଲେ ଯେ, ହାଏ ହାଏ ଦୁର୍ଭାଗ୍ୟ ମନୁଷ୍ୟ, ମୋତେ ଏ ପାପର ଶରୀରରୁ, ଏ ପାପର ଜୀବନରୁ କିଏ ଉଦ୍ଧାର କରିବ? ମୁଁ ଯେତେବେଳେ ଭଲ କରିବା ପାଇଁ ଚାହୁଁଅଛି, ପାପ ହିଁ କରୁଅଛି, ଭୁଲ ହିଁ କରୁଅଛି, ମୁଁ ଯାହା କରିବା ପାଇଁ ଚାହୁଁନାହିଁ ତାହା କରୁଅଛି, ଏବଂ ଯାହା ମୁଁ କରିବା ପାଇଁ, ଯେଉଁ ଉତ୍ତମ କର୍ମ କରିବା ପାଇଁ ମୁଁ ଚାହୁଁଅଛି ତାହା ମୁଁ କରିପାରୁନାହିଁ। କିଏ ମୋତେ ଉଦ୍ଧାର କରିବ? କିଏ ମୋତେ ଏଥିରୁ ବଞ୍ଚେଇବ? କିଏ ମୋତେ ଏ ଚକ୍ର ବୃହରୁ, ଏଇ ପାପର ଶୃଙ୍ଖଳିରୁ, ଶୃଙ୍ଖଳାରୁ ମୋତେ ଉଦ୍ଧାର କରିବ?
ପ୍ରେମମୟ ଈଶ୍ୱର। ମନୁଷ୍ୟର ଏ ଦୁରାବସ୍ଥା, ମନୁଷ୍ୟର ଦୁଃଖ, ମନୁଷ୍ୟର ବେଦନା, ମନୁଷ୍ୟର ଯନ୍ତ୍ରଣାକୁ ଦେଖିଲେ, ଦିନ ପରେ ଦିନ ପାପ ବୃଦ୍ଧି ପାଇଲା, ଦିନ ପରେ ଦିନ ପାପର ସମସ୍ତ ପ୍ରକାର ପରିପ୍ରକାଶ, ହତ୍ୟା, ଚୋର ଡକାୟତି, ବ୍ୟଭିଚାର, ମତତା, ସମସ୍ତ କିଛି ଦିନ ପରେ ଦିନ ବୃଦ୍ଧି ପାଇଲା। ଆଉ ମନୁଷ୍ୟକୁ ଏ ସମସ୍ତ ଚକ୍ରର ପ୍ରଭାବରୁ, ପାପର ଚକ୍ରର ପ୍ରଭାବରୁ ରକ୍ଷା କରିବା ପାଇଁ ପ୍ରଭୁ ପ୍ରଥମ ଦିନଠାରୁ ସେ ପ୍ରତିଜ୍ଞା କରିଥିଲେ ଯେ ଆମ୍ଭେ ଆମ୍ଭର ପୁତ୍ରଙ୍କୁ ପଠାଇବା, ଆମ୍ଭର ପୁତ୍ରଙ୍କୁ ଆମେ ପଠାଇବା, ମନୁଷ୍ୟକୁ ଉଦ୍ଧାର କରିବା। ଆଉ ସେଥିପାଇଁ ଆମେ ଦେଖୁଅଛୁ ଯେ ପ୍ରଥମ ସମୟରୁ ପ୍ରଭୁ ଏ ପ୍ରତିଜ୍ଞା କରିଥିଲେ, କହିଲେ ନାରୀର ଗର୍ଭରେ ଯେ ସନ୍ତାନ ଜନ୍ମ ହେବ, ନାରୀ ଏବଂ ସର୍ପର ମଧ୍ୟରେ ବୈରୀ ଭାବ ସୃଷ୍ଟି ହେବ ଏବଂ ନାରୀର ସନ୍ତାନ ସର୍ପର ମସ୍ତକୁ ଚୂର୍ଣ୍ଣ କରିବ। ଏହା ପ୍ରଭୁଙ୍କର ପ୍ରଥମ ଏବଂ ଅତି ସ୍ପଷ୍ଟ ପ୍ରତିଜ୍ଞା ଥିଲା। ଉଦ୍ଧାରକର୍ତ୍ତାଙ୍କୁ, ପ୍ରତିଜ୍ଞାକର୍ତ୍ତାଙ୍କୁ, ପ୍ରତିଜ୍ଞାତ ପରିତ୍ରାଣକର୍ତ୍ତାଙ୍କୁ ସେ ଜଗତକୁ ପଠାଇବେ ପାପରୁ ଉଦ୍ଧାର କରିବା ପାଇଁ। ଏବଂ ପ୍ରଭୁଙ୍କ ବାକ୍ୟରେ ଆମମାନେ ଦେଖୁଅଛୁ ଅନେକ ସମୟ, ଅନେକ ବାର, ଅନେକ ଥର ସେ ପ୍ରତିଜ୍ଞା କରି କହିଅଛନ୍ତି ଯେ କିପରି ଭାବରେ ସେ ମନୁଷ୍ୟମାନଙ୍କୁ ପାପରୁ ଉଦ୍ଧାର କରିବେ, ପାପରୁ ରକ୍ଷା କରିବେ। ସେ ସବୁ ସମୟରେ ମନୁଷ୍ୟମାନଙ୍କର ଜୀବନର ମୁକ୍ତି ନିମନ୍ତେ ଯିଶାୟ ତାର ସାତ ପର୍ବ ଚଉଦ ପଦରେ ପ୍ରତିଜ୍ଞାର ଗୋଟିଏ ବିଶେଷ ଅତି ସ୍ପଷ୍ଟ ପ୍ରତିଜ୍ଞା ଆମେ ଦେଖୁଛୁ। ଏହେତୁ ପ୍ରଭୁ ଆପେ ତୁମ୍ଭମାନଙ୍କୁ ଏକ ଚିହ୍ନ ଦେବେ, ଦେଖ ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ, ଆମ୍ଭମାନଙ୍କ ସହିତ ପରମେଶ୍ୱର ରଖିବ। ପ୍ରଭୁ ବାରମ୍ବାର ଥରକୁ ଥର ବିଭିନ୍ନ ପ୍ରତିଜ୍ଞା ଦ୍ୱାରା ସେ ମନୁଷ୍ୟମାନଙ୍କୁ ତାଙ୍କର ପରିତ୍ରାଣକର୍ତ୍ତା ବା ତାଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଅର୍ଥାତ୍ ପରିତ୍ରାଣକର୍ତ୍ତାଙ୍କୁ ପଠାଇବା ପାଇଁ ସେ ପ୍ରତିଜ୍ଞା କରିଥିଲେ। ଏବଂ ଆମେ ଜାଣୁ ଦୂତ ଉପଯୁକ୍ତ ସମୟରେ ଗାବ୍ରିଏଲ ଦୂତ ମରିୟମଙ୍କ ନିକଟକୁ ଆସି କହିଲେ, ସେଥିରେ ଦୂତ ତାହାଙ୍କୁ କହିଲେ, ଆଗ ମରିୟମ ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ପରିତ୍ରାଣକର୍ତ୍ତାଙ୍କର ଯେଉଁ ପ୍ରତିଜ୍ଞା ପ୍ରଭୁ ଯୀଶୁ କରିଥିଲେ, ଈଶ୍ୱର କରିଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପଠାଇବେ ବୋଲି, ପରିତ୍ରାଣକର୍ତ୍ତାଙ୍କୁ ଈଶ୍ୱରଙ୍କର ତ୍ରିତ୍ୱ, ଈଶ୍ୱରଙ୍କ ମଧ୍ୟରେ ଦ୍ୱିତୀୟ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ପରିତ୍ରାଣକର୍ତ୍ତା ରୂପେ ଏ ଜଗତକୁ ଆସିବା ପାଇଁ ସ୍ଥିର କରିଲେ ଏବଂ ପ୍ରଭୁ ନିର୍ଣ୍ଣୟ ନେଲେ ବା ସେ ସ୍ଥିର କରିଲେ। କାରଣ ପାପ ଏପରି ଏକ ବିଷୟ ମନୁଷ୍ୟର ଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରିଲା, ମନୁଷ୍ୟର ଜୀବନକୁ ଈଶ୍ୱରଙ୍କ ଠାରୁ ଦୂରେଇ ନେଇଗଲା। ପ୍ରଭୁଙ୍କର ଜଣେ ଦାସ ଏପରି କହନ୍ତି, ଜଗତର ସବୁଠାରୁ ଯଦି ବଡ଼ ଅଭାବ ବା ଆବଶ୍ୟକତା ଯଦି ଶିକ୍ଷା ହେଇଥାନ୍ତା, ତାହେଲେ ସେ ଜଣେ ବଡ଼ ଶିକ୍ଷକଙ୍କୁ, ମହାନ ଗୁରୁଙ୍କୁ ସେ ପଠାଇଥାନ୍ତେ। ଜଗତର ସବୁଠାରୁ ବଡ଼ ଅଭାବ ଆବଶ୍ୟକତା ଯଦି ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟା ବା ବିଜ୍ଞାନ ହୋଇଥାନ୍ତା, ତାହେଲେ ସେ ଜଣେ ବୈଜ୍ଞାନିକକୁ ପଠାଇଥାନ୍ତେ। ଜଗତର ସବୁଠାରୁ ବଡ଼ ଅଭାବ ଆବଶ୍ୟକତା ଯଦି ଅର୍ଥ ହୋଇଥାନ୍ତା, ତାହେଲେ ଜଣେ ଅର୍ଥବିତ୍ତଙ୍କୁ ବା ଜଣେ ବ୍ୟାଙ୍କରକୁ ସେ ପଠାଇଥାନ୍ତେ। କିନ୍ତୁ ଜଗତର ସବୁଠାରୁ ବଡ଼ ଅଭାବ ଥିଲା ପରିତ୍ରାଣ। ଯେହେତୁ ଜଗତର ମନୁଷ୍ୟମାନଙ୍କର ସବୁଠାରୁ ବଡ଼ ଅଭାବ, ବଡ଼ ଆବଶ୍ୟକତା ପରିତ୍ରାଣ, ଆଉ ସେଥିପାଇଁ ସେ ପରିତ୍ରାଣକର୍ତ୍ତାଙ୍କୁ ଏ ଜଗତକୁ ପଠାଇବା ପାଇଁ ନିର୍ଣ୍ଣୟ ନେଲେ।
ଆମେ ଜାଣୁ ଈଶ୍ୱର ସର୍ବଶକ୍ତିମାନ ଅଦୃଶ୍ୟ ସାର୍ବଭୌମ ସୃଷ୍ଟିକର୍ତ୍ତା ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ସମସ୍ତ କିଛି ତାଙ୍କର ଆଜ୍ଞାରେ ସୃଷ୍ଟି ହୋଇଅଛି ଆଉ ଏହିପରି ମହାନ ଈଶ୍ୱର ସେ ମନୁଷ୍ୟ ହେଇ ଜଗତକୁ ଆସିବା ପାଇଁ ସେ ନିଜକୁ ସେ ନମ୍ର କରିଲେ ଆମେ ଜାଣୁ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି ଫିଲିପିୟ ପତ୍ରରେ ଯଦିଓ ସେ ଈଶ୍ୱର ଥିଲେ ତଥାପି ସେ ନିଜକୁ ନମ୍ର କରି ମନୁଷ୍ୟ ହେଲେ ମନୁଷ୍ୟ ରୂପ ଧାରଣ କରିଲେ ଏବଂ ଆମର ଆଜିର ସୁସମାଚାର ପାଠରେ ଯେଉଁ ଯୋହନ ଲିଖିତ ସୁସମାଚାର ତା'ର ପ୍ରଥମ ଅଧ୍ୟାୟରେ ଯାହା ମାନେ ପାଠ କରିଅଛୁ ଯୋହନ ଏକ ଅଧ୍ୟାୟ ଏକ ପଦ ଠାରୁ ଆମମାନେ ଯାହା ପାଠ କରିଅଛୁ ଆଦ୍ୟରେ ବାକ୍ୟ ଥିଲେ ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ ସେହି ବାକ୍ୟ ଈଶ୍ୱର ଥିଲେ ସେ ଆଦ୍ୟରେ ଈଶ୍ୱରଙ୍କ ସହିତ ଥିଲେ ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହୋଇନାହିଁ ତାହାଙ୍କଠାରେ ଜୀବନ ଥିଲା ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି ସେହି ଜ୍ୟୋତି ଅନ୍ଧକାରରେ ଜାଦୁଲ୍ୟମାନ ହୋଇ ଆସୁଅଛନ୍ତି ଆଉ ଅନ୍ଧକାର ତାହା ଗ୍ରହଣ କରିନାହିଁ ଈଶ୍ୱରଙ୍କ ନିକଟରୁ ପ୍ରେରିତ ଜଣେ ବ୍ୟକ୍ତି ଉପସ୍ଥିତ ହେଲେ ତାହାଙ୍କ ନାମ ଯୋହନ ସେ ଯେପରି ଜ୍ୟୋତି ବିଷୟରେ ସାକ୍ଷ୍ୟ ଦିଅନ୍ତି ପୁଣି ତାହାଙ୍କ ଦ୍ୱାରା ସମସ୍ତ ବିଶ୍ୱାସ କରନ୍ତି ଏଥିପାଇଁ ସେ ସାକ୍ଷ୍ୟ ଦେବା ନିମନ୍ତେ ଏ ଜଗତକୁ ଆସିଲେ ଏବଂ ଆମେ ଦେଖୁଅଛୁ ସେ ଜଗତରେ ଥିଲେ ଜଗତ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା ତଥାପି ଜଗତ ତାହାଙ୍କୁ ଚିହ୍ନିଲା ନାହିଁ ସେ ଆପଣା ରାଜ୍ୟକୁ ଆସିଲେ ତଥାପି ତାହାଙ୍କର ନିଜ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ ଆଉ 14 ପଦରେ ଲେଖା ଅଛି ଆଉ ସେହି ବାକ୍ୟ ଦେହବନ୍ତ ହେଲେ ପୁଣି ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ ଆଉ ପିତାଙ୍କଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ୍ୟ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ ସେ ଜଗତରେ ଥିଲେ ତ୍ରିତ୍ୱ ଈଶ୍ୱର ମଧ୍ୟରେ ସେ ଏକ ଈଶ୍ୱର ଅଟନ୍ତି ଦ୍ୱିତୀୟ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ବାକ୍ୟରୂପୀ ପରମେଶ୍ୱର ଅଦୃଶ୍ୟ ପରମେଶ୍ୱର କିନ୍ତୁ ଆମମାନଙ୍କର ପାପର ଉଦ୍ଧାର ନିମନ୍ତେ ପରିତ୍ରାଣ ନିମନ୍ତେ ସେ ଜଗତକୁ ଆସିଲେ ସେ ଦେହବନ୍ତ ହେଲେ ମନୁଷ୍ୟର ଶରୀର ସେ ଧାରଣ କରିଲେ ଏବଂ ଏଇ ଜଗତରେ ସେ ଜନ୍ମ ନେଲେ ଆମେ ଜାଣୁ 2000 ବର୍ଷ ଆଗେ ବେଥଲହିମର ସେ ଗୁହାଳ କୁଣ୍ଡରେ ସ୍ୱୟଂ ଈଶ୍ୱର ଏଇ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଲେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପରିତ୍ରାଣ ଦେବା ପାଇଁ ମୁକ୍ତି ଦେବା ପାଇଁ ଲୋକମାନଙ୍କ ଜୀବନରେ ପୁନର୍ବାର ଈଶ୍ୱରଙ୍କର ସ୍ୱଭାବକୁ ଫେରାଇ ଆଣିବା ପାଇଁ ଈଶ୍ୱରଙ୍କ ସହିତ ସମ୍ମିଳିତ କରାଇବା ପାଇଁ ଈଶ୍ୱରଙ୍କ ସହିତ ପୁନର୍ବାର ସେମାନଙ୍କ ସହଭାଗିତାରେ ବାନ୍ଧିବା ପାଇଁ ସେ ଜଗତକୁ ଆସିଲେ ମନୁଷ୍ୟର ସବୁଠାରୁ ବଡ଼ ଆବଶ୍ୟକତା ପରିତ୍ରାଣ ଲୋକମାନେ ସେ ଶୂନ୍ୟ ସ୍ଥାନକୁ ଭିନ୍ନ ଭିନ୍ନ ବିଷୟ ଦ୍ୱାରା ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରନ୍ତି ଅର୍ଥ ମାନ ସମ୍ମାନ ଧନ ସମସ୍ତ କିଛି ବିଷୟ ନେଇ କିନ୍ତୁ ସେ ସମସ୍ତ ମନୁଷ୍ୟର ଜୀବନରେ ପୂର୍ଣ୍ଣତା ଆଣିପାରେ ନାହିଁ ମନୁଷ୍ୟର ଜୀବନରେ ସେ ସମ୍ପୂର୍ଣ୍ଣ ଈଶ୍ୱରୀୟ ସ୍ୱଭାବକୁ ଈଶ୍ୱରୀୟ ସାଦୃଶ୍ୟତାକୁ ସେ ଆଣିପାରେ ନାହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲେ ଯେପରି ସେ ପୁନର୍ବାର ଈଶ୍ୱରଙ୍କର ପ୍ରତିମୂର୍ତ୍ତି ଈଶ୍ୱରଙ୍କର ସାଦୃଶ୍ୟ ମଧ୍ୟକୁ ଈଶ୍ୱରଙ୍କର ଜୀବନ ମଧ୍ୟକୁ ଈଶ୍ୱରଙ୍କର ପରିପୂର୍ଣ୍ଣ ଜୀବନକୁ ଈଶ୍ୱରଙ୍କର ଆନନ୍ଦ ମଧ୍ୟକୁ ଈଶ୍ୱରଙ୍କର ଶାନ୍ତିର ମଧ୍ୟକୁ ମନୁଷ୍ୟକୁ ଫେରାଇ ଆଣିବେ ଏବଂ ପିତାଙ୍କ ସହିତ ସଂଯୁକ୍ତ କରିବେ ଆମମାନଙ୍କର ନିମନ୍ତେ ଅସୀମ ଈଶ୍ୱର ସସୀମ ହେଲେ ଯେଉଁ ଈଶ୍ୱରଙ୍କର ଆକାର ନଥିଲା ନିରାକାର ପରମେଶ୍ୱର ସେ ଆକାର ଧାରଣ କରି ମନୁଷ୍ୟ ହେଲେ ଏବଂ ମନୁଷ୍ୟ ନିମନ୍ତେ ସେ ଜନ୍ମ ଅଦୃଶ୍ୟ ଈଶ୍ୱର ଦୃଶ୍ୟମାନ ହେଲେ ଯାହାଙ୍କୁ ଲୋକମାନେ ସ୍ପର୍ଶ କଲେ ଯାହାଙ୍କର କଥା ଲୋକମାନେ ଶୁଣିଲେ ଈଶ୍ୱରୀୟ ଯିଏ ଅଦୃଶ୍ୟ ସେ ଆମ୍ଭମାନଙ୍କ ସହିତ ପରମେଶ୍ୱର ହେବା ପାଇଁ ଇମାନୁଏଲ ପରମେଶ୍ୱର ଭାବରେ ସେ ଆମମାନଙ୍କ ମଧ୍ୟକୁ ଆସିଲେ ସୃଷ୍ଟିକର୍ତ୍ତା ସୃଷ୍ଟ ମନୁଷ୍ୟ ଭାବରେ ସେ ଜନ୍ମଗ୍ରହଣ କରିଲେ ଜଗତରେ
ଯାହା କେହି କରିପାରନ୍ତି ନାହିଁ, ପରିତ୍ରାଣ ଉଦ୍ଧାର ସେ ଅନୁଗ୍ରହ ସେ ଉଦ୍ଧାର ସେ ଲୋକମାନଙ୍କ ନିମନ୍ତେ ଦେଲେ, ଲୋକମାନଙ୍କ ନିମନ୍ତେ ସେ ଉଦ୍ଧାର ସ୍ଥାପନ କରିଲେ, ପରିତ୍ରାଣ ସାଧନ କରିଲେ, ଏବଂ ମନୁଷ୍ୟ ଜୀବନରେ ମଧ୍ୟରେ ସେ ପୂର୍ଣ୍ଣତା ନେଇ ଆସିଲେ। ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ ଆମେ ଜାଣୁ, ଦିନେ ସେ ଯକ୍ଷ ନାମକ ବ୍ୟକ୍ତିଙ୍କ ଗୃହକୁ ଗଲେ। ଯକ୍ଷ ଜଣେ ଧନବାନ ଲୋକ ଥିଲେ, ଅନେକ ଧନୀ ଲୋକ ଥିଲେ, ତାଙ୍କର ଅନେକ ପ୍ରାଚୁର୍ଯ୍ୟତା ଥିଲା, ଅନେକ ମାନସମ୍ମାନ ଥିଲା। ସେ ଜଣେ ବଡ଼ ଉଚ୍ଚ ପଦସ୍ଥ, ଇଂରାଜୀତେ ଇନ ଚିଫ୍ ଟ୍ୟାକ୍ସ କମିଶନର, ଅନେକ ଅର୍ଥ, ଅନେକ ସମ୍ମାନ, ଅନେକ ପ୍ରତିପତ୍ତି, ଅନେକ ପ୍ରଭାବ, ଅନେକ ସମ୍ମାନ ରହିଛି, କିନ୍ତୁ ତାଙ୍କ ମଧ୍ୟରେ ଶୂନ୍ୟତା ଥିଲା। ଏ ସମସ୍ତ ତାଙ୍କ ଜୀବନରେ ପୂର୍ଣ୍ଣତା ବା ଆନନ୍ଦ ଆଣିନଥିଲା। ପାପର ପ୍ରଭାବ, ପାପର ବୋଝ ତାଙ୍କ ଉପରେ ମାଡ଼ି ଆସୁଥିଲା। ହୋଇପାରେ ସେ ରାତିରେ ଯେତେବେଳେ ନିଦ୍ରା ଯାଉଥିଲେ ହଠାତ୍ ସେ ଉଠି ପଡ଼ୁଥିଲେ, ହା ମୋ ଜୀବନ କ'ଣ ହେବ, ଯଦି ଆଜି ରାତିରେ ମୁଁ ମରିଯାଏ ତାହେଲେ ମୋର ଅବସ୍ଥା କ'ଣ ହେବ, ମୁଁ କୁଆଡ଼େ ଯିବି, ମୋ ଜୀବନ କିପରି ରକ୍ଷା ପାଇବ। ଆମେ ଜାଣୁ ପ୍ରଭୁ ଯୀଶୁଙ୍କୁ ଦେଖିବା ପାଇଁ ସେ ଗୋଟିଏ ଗଛ ଉପରେ ଚଢ଼ିଲେ, ଡିମ୍ବୁରି ଗଛ ଉପରେ। ସେ ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଥିଲେ, କିନ୍ତୁ ଯୀଶୁ ପ୍ରଥମେ ତାଙ୍କୁ ଦେଖିଲେ ଏବଂ କହିଲେ, ଯକ୍ଷ ଓହ୍ଲେଇ ଆସ, ମୁଁ ତୁମ ଘରକୁ ଯିବି। ଆଉ ଯେତେବେଳେ ଯୀଶୁ ଯକ୍ଷଙ୍କ ଗୃହକୁ ଗଲେ, ଆମେ ଜାଣୁ ଯୀଶୁ ଏକ ମହାନ ବିଷୟ, ଏକ ମହାନ ଆଶୀର୍ବାଦ, ଏକ ମହାନ ମଙ୍ଗଳର ସମ୍ବାଦ ସେ ଘୋଷଣା କରିଲେ। ଆଉ କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ପ୍ରଭୁ ଯୀଶୁ ଯେଉଁ ଗୃହକୁ ଯାଆନ୍ତି, ଯେଉଁ ଜୀବନକୁ ଯାଆନ୍ତି, ସେ ପରିତ୍ରାଣ ଉଦ୍ଧାର ନେଇ ଯାଆନ୍ତି। ପ୍ରଭୁ ଯୀଶୁ ଯେଉଁ ଗୃହକୁ ଯାଆନ୍ତି, ସେ ମଙ୍ଗଳ ନେଇ ଯାଆନ୍ତି। ପ୍ରଭୁ ଯୀଶୁ ଯେଉଁ ଜୀବନକୁ ଯାଆନ୍ତି, ଶାନ୍ତି, ଆନନ୍ଦ, ଆଶୀର୍ବାଦ, ଅନୁଗ୍ରହ ନେଇ ଯାଆନ୍ତି, ଜୀବନରେ ପରିପୂର୍ଣ୍ଣତା ସେ ଆଣନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ବଡ଼ଦିନ ସମୟରେ ଆମମାନେ ସେହି ପୂର୍ଣ୍ଣତାର ଜୀବନକୁ ପ୍ରାପ୍ତ ହେବା ପାଇଁ ପ୍ରଭୁ ଯୀଶୁ ଯେ ଉଦ୍ଧାର କରିବା ପାଇଁ ଜଗତକୁ ଆସିଥିଲେ, ସେହି ଉଦ୍ଧାର, ସେହି ପରିତ୍ରାଣ, ସେହି ଅନୁଗ୍ରହ, ସେହି ମୁକ୍ତି ପାଇବା ପାଇଁ ଆସନ୍ତୁ ଆମମାନେ ପ୍ରଭୁ ଯୀଶୁଙ୍କ ନିକଟକୁ ଯିବା। ସେ ବିନା ମୂଲ୍ୟରେ ପରିତ୍ରାଣ ଦେବା ପାଇଁ ଜଗତକୁ ଆସିଥିଲେ। ଧର୍ମ, ଜାତି, ବିଭିନ୍ନ କୌଣସି ପ୍ରଭେଦ ନ ରଖି ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ପରିତ୍ରାଣ ଦେବା ପାଇଁ ସେ ଜଗତକୁ ଆସିଥିଲେ। ଯେଉଁଠାରେ ପରିତ୍ରାଣ, ଯେଉଁଠାରେ ଯୀଶୁ ଥାନ୍ତି ଭୟ ନଥାଏ, ଯେଉଁଠାରେ ଯୀଶୁ ଥାନ୍ତି ଦୁଃଖ ନଥାଏ, ଦୁଃଖ ଚାଲିଯାଏ, ଯେଉଁଠାରେ ଯୀଶୁ ଥାନ୍ତି ପରିତ୍ରାଣକର୍ତ୍ତା ଥାନ୍ତି ପାପ ନଥାଏ, ପାପ ଦୂରକୁ ଚାଲିଯାଏ, ଯେଉଁଠାରେ ଯୀଶୁ ଥାନ୍ତି, ଯୀଶୁ ଯେତେବେଳେ ପରିତ୍ରାଣ ଦିଅନ୍ତି, ପରିତ୍ରାଣ ଶାରୀରିକ ଭାବରେ, ମାନସିକ ଭାବରେ, ଆତ୍ମିକ ଭାବରେ, ପରିତ୍ରାଣ ଆମମାନଙ୍କର ଜୀବନକୁ ପରିପୂର୍ଣ୍ଣ କରେ, ଆମମାନଙ୍କ ଶରୀର ମଧ୍ୟରେ ସୁସ୍ଥତା ଆଣେ, ଆମମାନଙ୍କର ମନକୁ ବଳିଷ୍ଠ କରେ, ଆମମାନଙ୍କ ମନରେ ଆନନ୍ଦ ପରିପୂର୍ଣ୍ଣ କରିଦିଏ, ଆମମାନଙ୍କର ଭଙ୍ଗା ଜୀବନକୁ ପୂର୍ଣ୍ଣ କରିଦିଏ, ଆମମାନଙ୍କର ପୁରୁଣା ଜୀବନକୁ ନୂଆ କରିଦିଏ, ତା ହେଉଛି ପରିତ୍ରାଣ। ଯକ୍ଷଙ୍କ ଜୀବନରେ ସେହିଦିନ ଆମେ ଦେଖୁଛୁ ଏକ ପୂର୍ଣ୍ଣତାର, ଆନନ୍ଦର ଜୀବନ, ପରିତ୍ରାଣର ଜୀବନ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ମୋର ପ୍ରାର୍ଥନା ସମସ୍ତଙ୍କ ନିମନ୍ତେ ଯେ ଏଇ ବଡ଼ଦିନ ସମୟରେ ହଜାର ହଜାର ଲୋକ ଯେପରି ପରିତ୍ରାଣ ପ୍ରାପ୍ତ ହେବେ। ଆଉ ପ୍ରଭୁ ଯୀଶୁ କହିବେ, ଆଜି ଏଇ ଗୃହରେ, ଏଇ ଗ୍ରାମରେ, ଏଇ ସହରରେ, ଏଇ ରାଜ୍ୟରେ, ଏଇ ଦେଶରେ, ଏଇ ପଞ୍ଚାୟତରେ ପରିତ୍ରାଣ ଉପସ୍ଥିତ ହେଲା। ବଡ଼ଦିନ ସମସ୍ତଙ୍କ ପାଇଁ ଏକ ବଡ଼ଦିନ, ପ୍ରକୃତରେ ଆଶୀର୍ବାଦ ଦିନ, ପରିତ୍ରାଣର ଦିନ, ଆନନ୍ଦର ଦିନ ହେଇଯିବ ହେଇଯିବ। ପ୍ରଭୁଙ୍କର ବାକ୍ୟ ଲେଖା ଅଛି, ମନୁଷ୍ୟ ଯଦି ଜଗତର ସମସ୍ତ କିଛି ଲାଭ କରି ଆପଣା ଜୀବନ ହରାଏ, ଆପଣା ଆତ୍ମା ହରାଏ, ତାହେଲେ ତା'ର କି ଲାଭ। ଜଗତର ସମସ୍ତ କିଛି ଲାଭ କରି ଯଦି ପରିତ୍ରାଣ ଶୂନ୍ୟ ହେଇଯାଏ, ପାପରେ ମରିଯାଏ, ପାପରେ ଜୀବନ କାଟେ, ତାହେଲେ ତା'ର କି ଲାଭ। ଗୋଟିଏ କାହାଣୀ କହି ମୁଁ ଶେଷ କରିବି। ଥରେ ଜଣେ ଜ୍ଞାନୀ ଲୋକ, ବୁଦ୍ଧିମାନ ଲୋକ, ସେ ସମୁଦ୍ର ମଧ୍ୟରେ ଥିବା ଗୋଟିଏ ଉପଦ୍ୱୀପକୁ ଯିବା ପାଇଁ ସେ ଇଚ୍ଛା କଲେ। ଆଉ ସେ ଗୋଟିଏ ଡଙ୍ଗା ସେ ଭଡ଼ାରେ ଆଣିଲେ, ସେ ଡଙ୍ଗା ମଧ୍ୟରେ ବସିଲେ, ଆଉ ସେ ଯାତ୍ରା କଲେ।
ଡଙ୍ଗା ମଧ୍ୟରେ ବସି ସମୁଦ୍ର ମଧ୍ୟରେ ସେ ଯାଉଛନ୍ତି ସେ ଆରପାରିକୁ ସେ ଉପଦ୍ୱୀପକୁ ଯେଉଁଟାକି ଆଇଲ୍ୟାଣ୍ଡ ଆମେ କହୁ ଏବଂ ସେ ସମୁଦ୍ରରେ ଯିବା ସମୟରେ ଏଇ ଜ୍ଞାନୀ ବ୍ୟକ୍ତି ବୁଦ୍ଧିମାନ ଲୋକ ସେ କଥାବାର୍ତ୍ତା ଆରମ୍ଭ କଲେ ଆଉ ସେ ନାଉରିଆକୁ ପଚାରିଲେ ନାଉରିଆ ଭାଇ ତୁମେ କି କହିପାରିବ ଯେ ଏଇ ଯେଉଁ ପାଣି ସମୁଦ୍ରର ପାଣି କାହିଁକି ଲୁଣିଆ ହେଇଛି ଅନ୍ୟ ପାଣିଗୁଡ଼ିକ କାହିଁକି ସ୍ୱାଦ ସ୍ୱାଦିଷ୍ଟ ସମୁଦ୍ରର ପାଣି କାହିଁକି କିପରି ଲୁଣିଆ ହେଲା କାହିଁକି ଏଇଟା ଲୁଣି ଲାଗୁଛି ଏବଂ ଅନ୍ୟ ପାଣିଗୁଡ଼ିକ କିପରି ଭାବରେ ମଧୁର ବା ଭଲ ନାଉରିଆ କହିଲା ଆଜ୍ଞା ମୋତେ କ'ଣ ଜଣା ମୁଁ ମୂର୍ଖ ଲୋକ ମୁଁ ଜାଣିନି କିଛି କହିଲା ଏତେ ସହଜ କଥା ତ ଜାଣିନୁ ତୋର ଦଶ ଭାଗ ଜୀବନ ନଷ୍ଟ ହେଇଗଲା ତାପରେ ଆଚ୍ଛା ଆଉ ତ ଜାଣିଥିବୁ ଯେ ପାଣିଟା କେମିତି ତିଆରି ହେଲା ଏ ପାଣିଟା କେମିତି ତିଆରି ହେଉଛି ତୁ ଜାଣିଛୁ ନାଉରିଆ କହିଲା ଆଜ୍ଞା ମୋତେ ଜଣା ନାହିଁ ଏଇଟା ମଧ୍ୟ ତୁ ଜାଣିନୁ ତୋର 20 ଭାଗ ଜୀବନ ନଷ୍ଟ ହେଇଗଲା ଅର୍ଥଶୂନ୍ୟ ହେଇଗଲା ତାପରେ ଆଉ ଥରେ କଥାବାର୍ତ୍ତା ଆରମ୍ଭ କରି ଜ୍ଞାନୀ ଲୋକଟିଏ ବୁଦ୍ଧିମାନ ଲୋକଟି ପଣ୍ଡିତ ହଁ କହିବା ଆମେ ପଣ୍ଡିତ କହିଲେ ଆଚ୍ଛା ଆଉ ଗୋଟିଏ କଥା ଆମେ ଯେଉଁ ନୌକାରେ ଯାଉଛୁ ଏ ନୌକାଟା ପାଣିରେ କେମିତି ଭାସୁଛି କିନ୍ତୁ ଆମେ ଯଦି ପାଣି ଭିତରକୁ ଯିବା ଆମେ କାହିଁକି ବୁଡ଼ି ଯାଉଛୁ ଡୁବି ଯାଉଛୁ ଡଙ୍ଗାଟା କାହିଁକି ଭାସୁଛି ତାର କାରଣ ଜାଣିଛୁ ସେ କହିଲା ନା ଆଜ୍ଞା ମୋତେ ଜଣା ନାହିଁ ଡଙ୍ଗା ଚଲାଉଛି ତ ଚଲାଉଛି ମୋତେ ଏ ବିଷୟରେ କିଛି ଜଣା ନାହିଁ ସେତେବେଳେ ପଣ୍ଡିତ କହିଲେ 30 ଭାଗ ଜୀବନ ତୋର ନଷ୍ଟ ହୋଇଗଲା ଅଲରେଡ଼ି ତାପରେ ଆଉ କିଛି ବାଟ ଯିବା ପରେ ସେ ତାଙ୍କୁ ପଚାରି କହିଲେ ପଣ୍ଡିତ ପଚାରିଲେ ଆଚ୍ଛା ମାଛଗୁଡ଼ିକ କାହିଁକି ପାଣି ଭିତରେ ବଞ୍ଚି ରହୁଛନ୍ତି ମନୁଷ୍ୟ ପାଣି ଭିତରକୁ ଗଲେ କାହିଁକି ମରିଯାଏ ତାର କାରଣ ଜାଣିଛୁ ସେତେବେଳେ ନାଉରିଆ କହିଲା ଆଜ୍ଞା ସେଇଟା ମଧ୍ୟ ମୋତେ ଜଣା ନାହିଁ ମୁଁ କହିପାରିବିନି ମୁଁ ତ ପାଠ ସାଠ ପଢ଼ି ନାହିଁ ମୋର କିଛି ବୁଦ୍ଧି ନାହିଁ ଓହ ତୁ ଗଲୁ ତୋର 40 ଭାଗ ଜୀବନ ଅଲରେଡ଼ି ନଷ୍ଟ ହୋଇଗଲା ତାପରେ ଆଉ କିଛି ରାସ୍ତା ଯିବା ପରେ ସେ ତାଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି ଆମେ ଯେଉଁ ଉପଦ୍ୱୀପକୁ ଯାଉଛୁ ସମୁଦ୍ର ମଧ୍ୟରେ ଉପଦ୍ୱୀପଟା କେମିତି ତିଆରି ହେଲା କାହିଁକି ତିଆରି ହୁଏ ତ ଜାଣିଛୁ ତାର ବିଷୟରେ ସେ କହିଲା ନାଇଁ ଆଜ୍ଞା ଜାଣିନାହିଁ ସେଠି ତ ଅଛନ୍ତି ମାନେ ଯାଉଛୁ ବେଳେବେଳେ ଆଉ କିଛି ଜାଣିନାହିଁ ମୁଁ କହିଲା ତୁମର 50 ଭାଗ ଜୀବନ ନଷ୍ଟ ହୋଇଗଲା ଏହିପରି କଥୋପକଥନ ହେଉଥିବା ସମୟରେ ସମୁଦ୍ରରେ ଝଡ଼ ଉଠିଲା ଆଉ ଡଙ୍ଗା ଟଳମଳ ହେବାକୁ ଲାଗିଲା ସେତେବେଳେ ପଣ୍ଡିତ କହୁଛନ୍ତି ଆରେ ଭଲ କରି ଡଙ୍ଗା ଚଲା ଡଙ୍ଗାଟା ବୁଡ଼ିଯିବ ଏତେ ଝଡ଼ ବତାସ ହେଉଛି ନାଉରିଆ କହିଲା ଯେ ଆଜ୍ଞା ଝଡ଼ ବତାସ ସମୁଦ୍ରରେ ଏପରି ଉଠେ ଅନେକ ସମୟରେ ଡଙ୍ଗା ତ ଡୁବିଯାଏ ଡଙ୍ଗା ଓଲଟି ପଡ଼େ ଆମର ମଧ୍ୟ ଡଙ୍ଗା ଓଲଟିବାର ବହୁତ ସମ୍ଭାବନା କିନ୍ତୁ ଆପଣ ତ ଏତେ ବଡ଼ ଜ୍ଞାନୀ ଲୋକ ପଣ୍ଡିତ ଲୋକ ନିଶ୍ଚୟ ପହଁରା ଜାଣିଥିବେ ସେ କହିଲା ନା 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 ମୁଁ ପହଁରା ଫହରା କିଛି ଜାଣିନାହିଁ ସତେ କହୁଛନ୍ତି ନା ମୋତେ ଆପଣ ମାନେ ପରିହାସ କରୁଛନ୍ତି ନା ନା ମୁଁ ବିଲକୁଲ ପହଁରା ଜାଣିନାହିଁ ମୋତେ ଜଣା ନାହିଁ ସେତେବେଳେ ନାଉରିଆ ପଣ୍ଡିତଙ୍କୁ ଅନେଇ କହିଲା ଆଜ୍ଞା ଭୁଲ ବୁଝିବେ ନାହିଁ ଗୋଟିଏ କଥା କହିବି ଆପଣଙ୍କର 100% 100% ଲାଇଫ ନଷ୍ଟ ହୋଇଗଲା କାରଣ ବର୍ତ୍ତମାନ ଡଙ୍ଗା ବୁଡ଼ିବାକୁ ଲାଗିଲାଣି ଆମେ ମଧ୍ୟ ସମସ୍ତେ ବୁଡ଼ିଯିବା ଆପଣ ଯଦି ପହଁରା ଜାଣିନାହାନ୍ତି ତାହେଲେ ସମ୍ପୂର୍ଣ୍ଣ ଆପଣଙ୍କର ଜୀବନ ନଷ୍ଟ ହୋଇଗଲା ଭାସିଗଲେ ବୁଡ଼ିଯିବେ ମନୁଷ୍ୟ ଜୀବନରେ ସମସ୍ତ କିଛି ଲାଭ କରି ଯଦି ଜଗତର ସମସ୍ତ ଆମେ ଲାଭ କରି ନିଜ ଜୀବନକୁ ହରାଇ ଦେଉ ତାହେଲେ କି ଲାଭ ଆଉ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପରିତ୍ରାଣ ଦେବା ପାଇଁ ରକ୍ଷା କରିବା ପାଇଁ ଆମମାନଙ୍କ ଜୀବନରେ ପୂର୍ଣ୍ଣତା ଦେବା ପାଇଁ ସ୍ୱର୍ଗର ପୁନର୍ବାର ଜୀବନ ମଧ୍ୟକୁ ଆମକୁ ଆଣିବା ପାଇଁ ଆମମାନଙ୍କ ଜୀବନରେ ଏକ ପୂର୍ଣ୍ଣତା ଏବଂ ଆମମାନଙ୍କ ଜୀବନରେ ଏକ ସମ୍ମାନ ଦେବା ପାଇଁ ଈଶ୍ୱରଙ୍କ ସାଦୃଶ୍ୟକୁ ଫେରାଇ ଆଣିବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ ପରିତ୍ରାଣକର୍ତ୍ତା ଉଦ୍ଧାରକର୍ତ୍ତା ତାହାଙ୍କ ନାମ ଯୀଶୁଦେବ ଅର୍ଥାତ୍ ସେ ଲୋକମାନଙ୍କ ପାପରୁ ପରିତ୍ରାଣ କରିବେ ଏହି ବଡ଼ଦିନ ସମୟ ସମସ୍ତଙ୍କ ନିମନ୍ତେ ପରିତ୍ରାଣର ସମୟ ହେଉ
ଲୋକମାନଙ୍କ ଜୀବନରେ ଉଦ୍ଧାରର ସମୟ ହେଉ, ଲୋକମାନଙ୍କ ନିମନ୍ତେ ଆନନ୍ଦ ଶାନ୍ତି ପରିପୂର୍ଣ୍ଣତାର ଜୀବନ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ତୁମମାନଙ୍କୁ ଜୀବନ ଦେବି, ପରିପୂର୍ଣ୍ଣ ଜୀବନ ଦେବି, ପରିପୂର୍ଣ୍ଣ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ମଙ୍ଗଳମୟ ପ୍ରଭୁ, ତୁମେ ଅନୁଗ୍ରହ କରି ଆମମାନଙ୍କୁ ପାପରୁ ବଞ୍ଚାଇବା ପାଇଁ, ଉଦ୍ଧାର କରିବା ପାଇଁ, ପରିତ୍ରାଣ କରିବା ପାଇଁ ତୁମର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ତୁମେ ପଠାଇଲ, ଯେ ଆମମାନଙ୍କ ନିମନ୍ତେ ଜଗତରେ ଜନ୍ମଗ୍ରହଣ କରିଲେ ପାପରୁ ଉଦ୍ଧାର କରିବା ପାଇଁ। ଆଉ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ମୁଖରେ ସ୍ୱୀକାର କରନ୍ତି, ସେମାନେ ପରିତ୍ରାଣ ପାଇବେ। ପ୍ରଭୁ ପ୍ରାର୍ଥନା କରୁଅଛୁ ଏହି ବଡ଼ଦିନ ସମୟରେ, ଖ୍ରୀଷ୍ଟମାସ ସମୟରେ ଆମମାନଙ୍କର ଦେଶର, ଆମମାନଙ୍କର ସମସ୍ତ ଭାଇ ଭଉଣୀମାନେ, ଆମମାନଙ୍କର ଏଇ ପ୍ରଭୁ ସଂସାରର, ପୃଥିବୀର ସମସ୍ତ ଜାତି, ସମସ୍ତ ଭାଇ ଭଉଣୀମାନେ, ସଂସାରବାସୀ, ଜଗତବାସୀ ସମସ୍ତେ ଯେବେ ଉଦ୍ଧାର ପାଇବେ, ପରିତ୍ରାଣ ପାଇବେ, ରକ୍ଷା ପାଇବେ, ତୁମେ ଅନୁଗ୍ରହ କର। କାରଣ ତୁମେ ସମଗ୍ର ଜଗତ ନିମନ୍ତେ ଆସିଅଛ, ସମଗ୍ର ଜଗତ ନିମନ୍ତେ ତୁମେ ଜୀବନ ଦେଇଅଛ। ସମସ୍ତ ଜଗତବାସୀ ଯେପରି ପ୍ରଭୁ ପରିତ୍ରାଣ, ଉଦ୍ଧାର ପାଇବେ, ଦୟାକର ଆମ ଦେଶକୁ ରକ୍ଷା କର, ଆମ ସମସ୍ତଙ୍କୁ ତୁମେ ରକ୍ଷା କର। ଆମର ପ୍ରଭୁ, ଆମମାନଙ୍କର ସମ୍ମାନୀୟ ପ୍ରଧାନମନ୍ତ୍ରୀ, ଆମମାନଙ୍କର ରାଷ୍ଟ୍ରପତି ମହୋଦୟ, ସମସ୍ତ ମନ୍ତ୍ରୀମଣ୍ଡଳ, ମୁଖ୍ୟମନ୍ତ୍ରୀ ଏବଂ ପ୍ରଭୁ ଯେତେ ପଦାଧିକାରୀ ଅଛନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଆମ ଦେଶକୁ ମଙ୍ଗଳ କର ପ୍ରଭୁ, ଶାନ୍ତିରେ ପରିପୂର୍ଣ୍ଣ କର। ପ୍ରଭୁ ତୁମର ଅନୁଗ୍ରହ ଆମ ପ୍ରତ୍ୟେକଙ୍କୁ ଦିଅ। ପ୍ରଭୁ ଯୀଶୁଙ୍କ ନାମରେ ଏ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଶ୍ରୀକୃଷ୍ଣଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା ବର୍ତ୍ତମାନ ଠାରୁ ଆମ ସମସ୍ତଙ୍କ ସହିତ ସହବର୍ତ୍ତୀ ହୁଅନ୍ତୁ, ଆମେନ୍। ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ପୁନର୍ବାର ନମସ୍କାର ଏବଂ ବଡ଼ଦିନ ନମସ୍କାର। ଆସନ୍ତା ରବିବାର 27 ତାରିଖ ହେବ, ତାର ମଧ୍ୟରେ ବଡ଼ଦିନ ଆମମାନେ ପାଳନ କରିସାରିଥିବା, ତେଣୁକରି ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା, ବଡ଼ଦିନ ନମସ୍କାର। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍।